କୋରାପୁଟ ଜିଲ୍ଲା କହିଲେ ବନ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ। ସେହି ଜିଲ୍ଲାର ଏକ ବ୍ଲକ ହେଉଛି ଲକ୍ଷ୍ମୀପୁର, ଯେଉଁ ବ୍ଲକଟି ହେଉଛି ଦୁର୍ଗମ ଅଞ୍ଚଳ ଭରା ବ୍ଲକ। ଏହି ସ୍ଥାନକୁ ଯିବା ପାଇଁ ଏତେ ସୁବିଧା ମଧ୍ୟ ନାହିଁ, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ଏପରି ବ୍ଲକର ଦୁର୍ଗମ ଅଞ୍ଚଳକୁ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଲକ୍ଷ୍ମୀପୁର ବିଡିଓ ପ୍ରୀତି ରଞ୍ଜନ ରଥ। ଲକ୍ଷ୍ମୀପୁର ବ୍ଲକର କୁଟିଙ୍ଗା ପଞ୍ଚାୟତର ଦୁର୍ଗମ ବନପାହାଡ଼ ଘେରା ସାଫା ଆମ୍ବ ଏବଂ ରୋହିଆ ଆମ୍ବରେ ପହଞ୍ଚି ବିଡିଓ ପ୍ରୀତିରଞ୍ଜନ ରଥ ଲୋକଙ୍କର ସମସ୍ୟା ପଚାରି ବୁଝିଥିଲେ। ସାଥିରେ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପବନ କୁମାର, ମହିଳା କନିଷ୍ଠ ଯନ୍ତ୍ରୀ ଶ୍ରାବଣୀ ପାଢ଼ୀ ଏବଂ ଅନ୍ୟ କର୍ମଚାରୀମାନେ। ଏହି ଦୁଇ ଗାଁକୁ ରାସ୍ତା ନାହିଁ, ନାମକୁ ମାତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ତେବେ ବିଡିଓ ବାସ୍ତବ ଚିତ୍ର ଦେଖି ପ୍ରଥମ ପର୍ଯ୍ୟାୟରେ 10 ପରିବାରକୁ ଆବାସ ଯୋଜନାରେ ସାମିଲ କରିଛନ୍ତି। ରାସ୍ତା ଓ ପାଣି ଯୋଗାଇ ଦିଆଯାଇଛି ବୋଲି ଲକ୍ଷ୍ମୀପୁର ବିଡିଓ କହିଛନ୍ତି। ବ୍ଲକର କୁଟିଙ୍ଗା ଜିପିର ଗୋଟେ ଦୁର୍ଗମ ଅଞ୍ଚଳ ଥିଲା ରୋହିଆମ୍ବା, ସେଇଟା ଆମେ ଖବର ପାଇଥିଲୁ। ସେ ଦିଗରେ ଆମେ ତୁରନ୍ତ ସଚେତନ ହୋଇ ମୁଁ ଏବଂ ମୋ ବ୍ଲକ ଟିମ୍ ଏଠାରେ ଆଜି ପହଞ୍ଚିଛୁ। ବର୍ତ୍ତମାନ ଆମେ ତାଙ୍କୁ ମୌଳିକ ସୁବିଧା ପାରୁ ପର୍ଯ୍ୟନ୍ତ ଯୋଗାଇ ଦେଇଛୁ। ବର୍ତ୍ତମାନ ଆମେ ପେଭର ବ୍ଲକ ତାଙ୍କୁ ଦେଇଛୁ, ପାଣିର ସୁବିଧା କରିଛୁ, ସୋଲାର ଲାଇଟ୍ ଏବଂ ରାସ୍ତା ତାଙ୍କ ପାଇଁ ହେଉଛି। ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ରୋହିଆମ୍ବା ଗ୍ରାମ ପ୍ରତି ସଚେତନ ଅଛନ୍ତି। ସେମାନେ କେମିତି ମୌଳିକ ସୁବିଧାରେ ବଞ୍ଚିତ ନ ହୋଇ ସମସ୍ତ ପ୍ରକାର ସୁବିଧା ପାଇବେ ସେ ଦିଗରେ ଆମେ ସଚେତନ ଅଛୁ। ମୁଁ ଆଜି ଏଠାରେ ପହଞ୍ଚିଲି, ବହୁତ ଖୁସି ଲାଗୁଛି। ଗାଁ ଲୋକମାନେ ମୋତେ ସମ୍ବର୍ଦ୍ଧନା କରିଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଜାଣିଛନ୍ତି ପ୍ରଶାସନ ତାଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ ଏବଂ ସେମାନଙ୍କର ମୌଳିକ ସୁବିଧା ଦିଗରେ ଆମେ ସଚେତନ ଅଛୁ ଏବଂ ଭବିଷ୍ୟତରେ ସମସ୍ତ ପ୍ରକାର ସୁବିଧା ଆମେ ତାଙ୍କୁ ଯୋଗାଇ ଦେବାକୁ ସଚେତନ ଅଛୁ। ଧନ୍ୟବାଦ। ଆଚ୍ଛା, ଏଠାରେ ଆଗରେ ରାସ୍ତାଘାଟ ଥିଲା କି? ନାଇଁ ସାର୍। ଆଉ ଏବେ କଣ କଣ ହେଇଛି ତମ ଗାଁରେ? ଏବେ ରାସ୍ତା ହେଲା ସାର୍, ଏବେ ସୋଲାର ଲାଇଟ୍ ମିଳିଲା, ଗାଁର ଟାଇଲ୍ ଫିଟିଂ ହେଲା, ଆରେ ଏତେ ସୁବିଧା ହେଇଗଲ ସାର୍। ଏବେ ଆରେ ପାଣି ଅଛି ସାର୍, ଏବେ ପାଣି ଆସିଲା, ଏବେ କରେଣ୍ଟ ଗୋଟେ ଅଛି ସାର୍, ବିଡ଼ିଆ କେ ଜଗା ସାର୍। ହଁ ସାର୍, ଏବେ ସୁବିଧା ହେଲା ସାର୍, ଚାଲିବା ପାଇଁ ସାର୍ ବାଟ ମିଳିଲା, ସବୁ ତ ଦେଖାହେଲା ସାର୍। ଆଗରୁ ଏମିତି ଆମର ଜମି ଏଭଳି ଦୁର୍ଗମ ଅଞ୍ଚଳରେ ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ଅଞ୍ଚଳର ସମସ୍ୟା ବୁଝି ସମାଧାନର ପ୍ରୟାସ ପାଇଁ ଲକ୍ଷ୍ମୀପୁର ବିଡିଓଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବ୍ଲକର ସମସ୍ତ ଲୋକ ଗ୍ରାମରେ ବିଡିଓଙ୍କୁ ପ୍ରଶଂସା କରିବା ସହ ଏହି ପ୍ରକାର ଦୁର୍ଗମ ଅଞ୍ଚଳରେ ଏମିତି ଅଫିସରର ଆବଶ୍ୟକତା ଥିଲା ବୋଲି କହୁଛନ୍ତି। ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ଖସଲା, କେଲାର ଗ୍ରାମର ନିବାସୀ, ଲକ୍ଷ୍ମୀପୁର ବ୍ଲକ। ସାର୍, ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି କି ଦୁଇ ଦିନ ମଧ୍ୟରେ ଆମର ବ୍ଲକ ଲକ୍ଷ୍ମୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଟେ ଦୁର୍ଗମ ଅଞ୍ଚଳକୁ ଯାଇ ଯେଉଁ ପ୍ରକାର ଲୋକଙ୍କ ସୁଖ ଦୁଃଖ ବୁଝିକି ଆସିଲେ, ସେଥିପାଇଁ ଆମେ ଲକ୍ଷ୍ମୀପୁରବାସୀ ବହୁତ ଗର୍ବିତ। ଆଉ ମୁଁ ପର୍ସନାଲ ତରଫରୁ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଦେଉଅଛି। ସାର୍, ଆଗରେ ଆମେ ଅନେକ ଭିଡ଼ିଓ ଦେଖିଥିଲୁ, ଆଉ ପେପର କି ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଅନେକ ଭିଡ଼ିଓଙ୍କର କଥା ଶୁଣିଛୁ, କିନ୍ତୁ ଏ ପ୍ରକାର ଭିଡ଼ିଓ ଆମେ କେବେ ଦେଖିନଥିଲୁ। ଆମ ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ଦ୍ୱାରା ଆମେ ବ୍ଲକ ବହୁତ ଡେଭଲପମେଣ୍ଟ ହେଇଛି, ଆଉ ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ମଧ୍ୟ ଯଦି ପ୍ରୀତିରଞ୍ଜନ ରଥ ଲକ୍ଷ୍ମୀପୁର ବିଡ଼ିଓ ଯଦି ରହିବେ, ତାହେଲେ ଆମ ଅଞ୍ଚଳ ବହୁତ ଉନ୍ନତି ହେବ ବୋଲି ଆମେ ଆଶା ପ୍ରକାଶ କରୁଅଛୁ। ତେଣୁ ସାର୍ଙ୍କୁ ଆମେ ପାଇ ବହୁତ ଗର୍ବିତ, ଆଉ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ସାର୍ଙ୍କ ଦ୍ୱାରା ଅନେକ ଉନ୍ନତି ହେବ, ଆଉ ସାର୍ ଏ ପ୍ରକାର ଉନ୍ନତି କରି ଆମ ଲକ୍ଷ୍ମୀପୁର ବ୍ଲକ ଯେପରି ଗୋଟେ ଶ୍ରେଷ୍ଠ ବ୍ଲକ ହିସାବରେ ଯେପରି ପରିଗଣିତ କରିବେ, ସେପାଇଁ ଆମେ ଆଶା ପ୍ରକାଶ କରୁଅଛୁ। ସାର୍, ନମସ୍କାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଶିବା ପ୍ରସାଦ ଖରାଙ୍କ ରିପୋର୍ଟ, ଡୁମାଳି ଟିଭି। ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି, କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା, ଏଇ ସେ ଚା? ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।